ସୀତାଙ୍କୁ ଯେ ଘେନି ରାମ କର ବିହାର ଏକ ଦିନ ମୃଗୟାକୁ ଗଲେ ରଘୁବୀର ବନସ୍ତରେ ପଶି ହୋଇ ଲେଖା ତର ଗୋର ବନସ୍ତରେ ପଶି ହୋଇ ଲେଖା ତର
ତାହେଲେ ଆଜିଠାରୁ ଆପଣଙ୍କ ମୋ ମଧ୍ୟରେ ମିତ୍ରତା ସ୍ଥାପନ ହେଲା। ନିଶ୍ଚୟ ଯଦି ଆପଣଙ୍କ କୌଣସି ଅସୁବିଧା ହୁଏ ଏଇ ଏଇ ବନ ଭିତରେ ସାହାଯ୍ୟ ମାଗିବେ। ଠିକ ଅଛି ମିତ୍ର। ଧ୍ୟାନ ଗରେ ହେଲା ପାରବେଶ ଦଶରଥ। ମା ମନରେ ଚିନ୍ତା କରିଛି ମୋର କୁଳମଣ୍ଡନ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାରେ ରାଜନ କରିବା ପାଇଁ। ମନ୍ତ୍ରୀ ସୁମନ୍ତ୍ର, ଏ ରାଜାର ବିଚାର ଠିକ ତ? ଶ୍ରୀରାମଙ୍କୁ ଯୁବରାଜ କରି ବାର ପାଇଁ ମନ୍ତ୍ର। ଆଜି ମୋ ମନରେ କି ଆନନ୍ଦ ଆସୁଛି, ଏଇ ସୂର୍ଯ୍ୟ ବଂଶର ରଘୁକୁଳ ରୀତିକୁ ରାଜା ଦଶରଥ ଅମାନ୍ୟ ନ କରି ମୋର କୁଳମଣ୍ଡନ ପୁତ୍ର ରାମଚନ୍ଦ୍ରଙ୍କୁ ଆଜି ମୋ ଅଯୋଧ୍ୟାରେ ଅଭିଷେକ କରାଇବି।
ଏହା ତୁମ୍ଭ ମାନଙ୍କ ଏ ବିଚାର। ଠିକ ଅଛି ମହାରାଜ, ତାହେଲେ ମୋର ମତାମତ ମୁଁ ଆପଣଙ୍କ ଠାରେ ଉପସ୍ଥାପନ କରୁଛି। ମନ୍ତ୍ରୀ ଶୁଣ, ଅଯୋଧ୍ୟା ରାଜନ ଦେଇ ତବ ମନ କରନ, ଶୁଣ ଅଯୋଧ୍ୟା ରାଜନ ରାଜ୍ୟକୁ ଯଜ୍ଞ ହୋଇ ରାଜ୍ୟକୁ ବେଗେ ଅଭିଷେକ କର ନ ଭାବ କିଛି ମନର, ନାୟକ ଶ୍ରୀ ରାମଚନ୍ଦ୍ର ହିଁ ଯୋଗ୍ୟ ପ୍ରାର୍ଥୀ ଏଇ ଅଯୋଧ୍ୟା କଟକ ପାଇଁ। ହେଲେ ପ୍ରଜାଗଣଙ୍କ ମତାମତ କ'ଣ, କୁଳଗୁରୁ ବଶିଷ୍ଠଙ୍କ ମତାମତ କ'ଣ, ତାଥରେ ବୁଝିଲେ ଭଲ ହେବ। ଅଯୋଧ୍ୟାର ରାଜସିଂହାସନ ପାଇଁ ଉପଯୁକ୍ତ ଆପଣ ଶ୍ରୀରାମଚନ୍ଦ୍ରଙ୍କୁ କାଲି ଅଭିଷିକ୍ତ କରନ୍ତୁ ଏ ଅଯୋଧ୍ୟାର ରାଜସିଂହାସନ। ହେ
ହେ ଗୁରୁ ବଶିଷ୍ଠ, ଏହା ମୋ ମନରେ ସୁଚିନ୍ତା ଆସୁଛି। କାଳି ପ୍ରଭାତରୁ ମୋର ପୁତ୍ର ରାମଚନ୍ଦ୍ରଙ୍କୁ ଅଯୋଧ୍ୟାରେ କରିବି ରାଜନ। ଏହା ଶୁଣି ଦଶରଥ ଆନନ୍ଦ ହୋଇଲେ, ଅମ୍ବିବର ମୁଖ ଚାହିଏ, ଅମ୍ବିବର ମୁଖ ଚାହିଏ, ବଚନ ବୋଇଲେ ବଚନ ଡକା ଇବାହି
ମୋର ପୁତ୍ର ରାମ ଲକ୍ଷ୍ମଣଙ୍କୁ ମୋର ସମ୍ମୁଖକୁ ନେଇ ଆସ ଆଉ ବିଳମ୍ବ ନ କରି। ଠିକ ଅଛି ମହାରାଜ, ସଙ୍ଗେ ସଙ୍ଗେ ଡଗରକୁ ମଧ୍ୟ ଆଦେଶ ଦେଉଛି। ସାରା ରାଜ୍ୟରେ ସେ ଡିଙ୍ଗୁରା ପିଟି କହିବ ଆସନ୍ତାକାଲି ରଘୁକୁଳବଂଶୀ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ରାଜ୍ୟାଭିଷେକ। ଯାଅ ଅତି ଶୀଘ୍ର ପୁରେ ପୁରେ ଯାଇ ଡିଙ୍ଗୁରା ଦେଇ କହିବ ଆସନ୍ତାକାଲି ପ୍ରଭାତେ ରଘୁକୁଳବଂଶୀ ଶ୍ରୀରାମଚନ୍ଦ୍ର ରାଜ୍ୟାଭିଷେକ କରିବେ। କରିବନି ଡଗର। ଆଜି ଏହି ଗ୍ରାମଟି ଅଯୋଧ୍ୟା ନଗରୀରେ ପରିପୂର୍ଣ୍ଣ ହୋଇଛି, ସେଥିପାଇଁ ଆଜି ଆମର ଆଜ ରାତ୍ର ଗଲେ ସବୁ ରାମଚନ୍ଦ୍ର ରାଜ୍ୟ ଅଭିଷେକ ହୋଇ ଆମେ ଘୋଷଣା କରୁଛୁ। ଆରେ ଅଯୋଧ୍ୟାବାସୀ ଶୁଣି ହୋଇବ ଖୁସି, ଶୁଣି ହୋଇବ ଖୁସି, ଦାଦା ସେ ଆଦେଶ ନେଇଛନ୍ତି। ଠିକ ଅଛି ଯୁବରାଜ, ତାହେଲେ ମନ ଦେଇ ଶୁଣ। ହେ ରଘୁ ନନ୍ଦନ ହେନ ମୋର ନିବେଦନ, ହେ ରଘୁ ନନ୍ଦନ
ଅଛି ଯେ ଆଦେଶ, ଅବିଳମ୍ବେ ରାଜ ଉଆସକୁ କରନ୍ତୁ ପ୍ରବେଶ। ମହାରାଜାଙ୍କର ଜୟ ହେଉ। আজি প্রভাত তুমে হে যুবরাজা, কালি প্রভাত তুমে হে যুবরাজা, আজ রাত্র করে রাম হে পাই থাও ଜ୍ୟେଷ୍ଠ ପୁତ୍ର। ଆଜି ମୋ ମନରେ ମୁଁ ସୁଚିନ୍ତା କରିଛି, ଏଇ ମୋର ଅଯୋଧ୍ୟା ନଗ୍ରରେ ମୁଁ ତତେ ରାଜ୍ୟାଭିଷେକ କରାଇବି। ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ ପିତା। ହଁ ହଁ ରାମଚନ୍ଦ୍ର, ହେ ସମାଜରେ ଶୁଣ, ମୋର ଅଯୋଧ୍ୟାରେ ଅଭିଷେକର ଆୟୋଜନ କର। ସମସ୍ତଙ୍କୁ କହିଦିଅ ମୋର ଅଯୋଧ୍ୟାରେ କୁମ୍ଭ କଳସ ସ୍ଥାପନ କରି ମୋର ପୁତ୍ର ରାମଚନ୍ଦ୍ରଙ୍କୁ ଅଭିଷିକ୍ତ ବାସନରେ ମୁକ୍ତ କରିବେ। ସମସ୍ତଙ୍କ ଘରେ ପୁଣ୍ୟ କୁମ୍ଭ ସ୍ଥାପନ ହୋଇଯିବ।
ରାଜମହଲ ରହିକି ଜାଣୁନାହାନ୍ତି କଣ ହବ ଏଠି କି ମଲାଲ ତୁ ଜାଣିନୁ ଆମେ ଭାବିଲୁ କଣ କହିଲ ରାମ ରାଜା ହବ ରାଜା ହବ ସକାଳେ ବୋଇଲେ ତମକୁ କହିଲା କିଏ କିଏ କହିଲା ମହାରାଜ ସରସା କହିଛନ୍ତି ମହାରାଜା କହିଛନ୍ତି ସତରେ କଣ ରାମ ରାଜା ହବ ଇଏ ତମ ଦେଶବାସୀ ଗ୍ରାମ ସମସ୍ତଙ୍କୁ ଡିଙ୍ଗରାଜ ଲାଗି ନାହିଁ ତୁ କଣ କାଳିଆ ଯୋଜନାର ପଇସା ପାଇଛୁ ହଉ ଯାଉଛି କେମିତି ରାମ ରାଜା ହବ ଦେଖୁଛି ହଉ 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 ଭଲ ମନ୍ଦ ଜାଣିନ ସବୁ ଜାଣିଛି ମା